ଆପଣ ଜାଣନ୍ତି କି, ଆମେ ବର୍ତ୍ତମାନ ପୃଥିବୀର ସବୁଠାରୁ ଭୟଙ୍କର ସମୟ ମଧ୍ୟରେ ଗତି କରୁଛୁ? ଯୀଶୁଖ୍ରୀଷ୍ଟଙ୍କ ଆଗମନ କ'ଣ ସତରେ ଖୁବ୍ ନିକଟ? ବାଇବଲରେ କୁହାଯାଇଥିବା ଏହି ଚିହ୍ନଗୁଡ଼ିକୁ ଦେଖିଲେ ଆପଣ ନିଜେ ବିଶ୍ୱାସ କରିବେ। ଆସନ୍ତୁ ଜାଣିବା, ଆମେ ସେହି ସମୟରେ କେତେ ନିକଟରେ ଅଛୁ। ପ୍ରଥମ ଚିହ୍ନ, ମାଥ୍ୟୁ 24 ଅଧ୍ୟାୟ 6 ଏବଂ 7 ପଦ କହେ, "ତୁମ୍ଭେମାନେ ଯୁଦ୍ଧର ଖବର ଏବଂ ଯୁଦ୍ଧର ଜନରବ ଶୁଣିବାକୁ ପାଇବ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ।" ଆଜିର ବିଶ୍ୱରେ ବିଭିନ୍ନ ପ୍ରାନ୍ତରରେ ଚାଲିଥିବା ଭୟଙ୍କର ଯୁଦ୍ଧ ଏବଂ ଦେଶ ଦେଶ ମଧ୍ୟରେ ବଢ଼ୁଥିବା ସଂଘର୍ଷ ଏହାର ଜ୍ୱଳନ୍ତ ପ୍ରମାଣ। ଦ୍ୱିତୀୟ ଚିହ୍ନ, ପ୍ରାକୃତିକ ବିପର୍ଯ୍ୟୟ, ଦୁର୍ଭିକ୍ଷ ଓ ଭୂମିକମ୍ପ। ମାଥ୍ୟୁ 24 ଅଧ୍ୟାୟ 7 ପଦ କହେ, "ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ।" ଆଜି ଆମେ ଦେଖୁଛୁ ଯେ ପୃଥିବୀର ବିଭିନ୍ନ ସ୍ଥାନରେ ଅପ୍ରତ୍ୟାଶିତ ଭୂମିକମ୍ପ, ପ୍ରଳୟକାରୀ ବନ୍ୟା ଓ ଖାଦ୍ୟ ସଙ୍କଟ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ତୃତୀୟ ଚିହ୍ନ, ଭଣ୍ଡ ପ୍ରବକ୍ତାଙ୍କ ଆବିର୍ଭାବ। ମାଥ୍ୟୁ 24 ଅଧ୍ୟାୟ 11 ପଦ କହେ, "ଅନେକ ଭଣ୍ଡ ପ୍ରବକ୍ତା ଦେଖାଦେଇ ଅନେକଙ୍କୁ ଭ୍ରମିତ କରିବେ।" ଆଜି ବହୁତ ଲୋକ ନିଜକୁ ଆଧ୍ୟାତ୍ମିକ ଗୁରୁ କହି ଭୁଲ ଶିକ୍ଷା ଦ୍ୱାରା ଲୋକଙ୍କୁ ବାଇବଲର ସତ୍ୟ ମାର୍ଗରୁ ଦୂରେଇ ନେଉଛନ୍ତି। ଚତୁର୍ଥ ଚିହ୍ନ, ଅଧର୍ମର ବୃଦ୍ଧି। ମାଥ୍ୟୁ 24 ଅଧ୍ୟାୟ 12 ପଦ କହେ, "ଅଧର୍ମ ବୃଦ୍ଧି ପାଇବା ଯୋଗୁଁ ଲୋକଙ୍କର ପ୍ରେମ ଶିଥିଳ ହୋଇପଡ଼ିବ।" ଆଜିର ସମାଜରେ ପାପ ଓ ହିଂସା ଏତେ ବଢ଼ିଯାଇଛି ଯେ ମନୁଷ୍ୟ ଭିତରୁ ସ୍ନେହ ଓ ଶ୍ରଦ୍ଧା ଏବଂ ମାନବିକତା ଧୀରେ ଧୀରେ ଲୋପ ପାଉଛି। ପଞ୍ଚମ ଚିହ୍ନ, ସମଗ୍ର ଜଗତରେ ସୁସମାଚାରର ପ୍ରଚାର। ମାଥ୍ୟୁ 24 ଅଧ୍ୟାୟ 14 ପଦ କହେ, "ସ୍ୱର୍ଗ ରାଜ୍ୟର ଏହି ସୁସମାଚାର ସମସ୍ତ ଜାତି ନିକଟରେ ସାକ୍ଷ୍ୟ ରୂପେ ପ୍ରଚାର କରାଯିବ, ତତ୍ପରେ ଅନ୍ତିମ କାଳ ଉପସ୍ଥିତ ହେବ।" ଆଜି ଇଣ୍ଟରନେଟ୍ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଭୁଙ୍କ ବାକ୍ୟ ପୃଥିବୀର ପ୍ରତ୍ୟେକ କୋଣରେ ପହଞ୍ଚିବାରେ ଲାଗିଛି। ଷଷ୍ଠ ଚିହ୍ନ, ମହାକ୍ଲେଶ। ବାଇବଲ ଅନୁଯାୟୀ ଏହା ଏପରି ଏକ କଷ୍ଟ ସମୟ ହେବ, ଯାହା ଜଗତ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେବେ ହେଁ ଏହିପରି ହୋଇନାହିଁ। ବିଶ୍ୱାସୀମାନଙ୍କୁ ଅନେକ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ସପ୍ତମ ଚିହ୍ନ, ଯୀଶୁଙ୍କ ଦ୍ୱିତୀୟ ଆଗମନ। ମାଥ୍ୟୁ 24 ଅଧ୍ୟାୟ 29 ଆଉ 30 ପଦ କହେ, "ସେହି ଦିନଗୁଡ଼ିକର ମହାକ୍ଲେଶ ପରେ ପରେ ସୂର୍ଯ୍ୟ ଅନ୍ଧକାର ଛନ୍ନ ହେବ ଓ ଚନ୍ଦ୍ର ଆଲୋକ ଦେବ ନାହିଁ। ପୁଣି ତାରାଗୁଡ଼ିକ ଆକାଶରୁ ଖସି ପଡ଼ିବେ ଏବଂ ଆକାଶର ଶକ୍ତି ସମୂହ ବିଚଳିତ ହେବେ। ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କ ଚିହ୍ନ ଦେଖାଯିବ ଏବଂ ପୃଥିବୀର ସମସ୍ତ ଜାତି ବିଳାପ କରିବେ। ସେମାନେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାଗୌରବରେ ଆକାଶର ମେଘମାଳାରେ ଆଗମନ କରିବାର ଦେଖିବେ।" ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ 28 ପଦ କହେ, "ଏହି ସମସ୍ତ ଘଟିବା ଆରମ୍ଭ ହେଲେ ଠିଆ ହୋଇ ମସ୍ତକ ଉତ୍ତୋଳନ କର, କାରଣ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ।" ଏହାର ଅର୍ଥ, ଯେତେବେଳେ ବିଶ୍ୱାସୀମାନେ ମହାକ୍ଲେଶର ଶେଷ ପର୍ଯ୍ୟାୟରେ ଥିବେ ଏବଂ ଆକାଶରେ ପ୍ରଭୁଙ୍କ ଆଗମନର ସଂକେତକୁ ଦେଖିବେ, ସେମାନେ ଜାଣିବେ ଯେ ସେମାନଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ସେମାନଙ୍କର ମୁକ୍ତି ସନ୍ନିକଟ। ପ୍ରିୟ ବନ୍ଧୁଗଣ, ସମୟ ଅତି ଅଳ୍ପ। ପ୍ରଶ୍ନ ହେଉଛି, ଆପଣ ପ୍ରସ୍ତୁତ ଅଛନ୍ତି କି? ଯଦି ଆପଣ ବିଶ୍ୱାସ କରୁଅଛନ୍ତି ଯେ ଯୀଶୁ ଶୀଘ୍ର ଆସୁଅଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ ଆମେନ୍ ଏବଂ ଏହି ଜରୁରୀ ସନ୍ଦେଶକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।